নমস্কার, জয় জগন্নাথ। মো ভাই ভোন মানে সব কেমতি অছ? আশা করছি তোমার সব ভালরে থাকবে। প্রভু জগন্নাথ তোমাকে ভালরে রাখিবে এন্ড সবুবেলে রাখিতান তোমাকে ভালরে। আউ আজির প্রাঙ্ক তোমাকে টাইটেল আর থাম্বনেল দেখি জানি সারিথিও কাহা উপরে পাই যাচ্ছি। আরে সুনি আমার ইনস্টার ওন ভয়েস কুইন, তো চালো দেখিয়া কোন কেমতি হচ্ছে। ভিডিও কল করিয়া তাকে আউ তাঙ্ক রিয়াকশন কেমতি কোন রোচি দেখিয়া চলো। হার্ড দিয়ে দিয়েছি ম্যাডাম। নমস্কার। আরে সোনি কোচন তো আপনা? তাহলে ঠিক জায়গার ফোন লাগিছি। একচুয়ালি ম্যাডাম আমার গোটে দোকানটে খোলা হয়েছি, গোটে গন্ধি চড়ি দোকানটে আমি খোলিছু। মোর আর মো সান ভাইরে মিশি খোলিছু গোটে গন্ধি চড়ি দোকানটে। তো ইনস্টারে মো ভাই মানে সব কইলে কি আরে সোনির ফলোয়ার্স ভালো আছে, আর তাকে ডাকিলে টিকে গন্ধি চড়ি ব্যাপারটা টিকে ভালো হব, মানে ইনাগুরেশনে ডাকিলে। তো সেইথাই আমি কল করছিলু। নম্বরটা ম্যাডাম আপনার নম্বর, আপনার ভাইরাল লোক নম্বরটা আমি কল, আমার পিলা আছে আপনার নম্বর কলেক্ট করে দেবে। আমার অসুবিধা পিলা আমার ভিডিও ফিডিও করতে নম্বর কলেক্ট করে দেবে। আমার ম্যাডাম দোকানটা আছে, আমার রসুল রোডের দোকানটা আছে। তো আপন কোন কেতে পয়সা নেবে আমার এই ভিতরে আমার ইনাগুরেশনটা হবো আউ দুই দিন পরে। আপনার পয়সা কেতে কোন নেবে আপন টিকে কইলে, আপন কেতে নেবে কও নাহি, আপনার কেতে নেবে কুহ। আচ্ছা ঠিক আছে, লোক কিনবে কোণ মো ঘর চলব আপনার ইনাগুরেশন ডাকিলে আপনার 8000 টাকা চার্জ করিবে। ম্যাডাম আপন গরিব পিলাটা ছোট দোকান বাপাঠ বহু গাড়ি শুনিকি গরিব বলি তো গঞ্জি চড়ি দোকান খুলছি, নহলে মু এনা মেফায়ার হোটেল গোটে খুলিকি বসতি। আর পয়সা নাই বলি তো আপনার শুনতো ম্যাডাম, পয়সা তো অছি কিন্তু আপনার যদি 8000 টাকা যদি মাল কো উঠানি পড়িবে আপনি টিকে ভাবুনা গোটে গরিব তুমি যা করিব। আউ মোর নাই আপনার নাই, আপন গোটে সেইভাবে বজেট টি কুহন্তু দেলে আপন আসি ফিতা টা কই দউছি 15000 টাকা দিন। ম্যাডাম 15000 টাকা নেবেন, মু ভাবিছিলি আপনার চারটা সেট গঞ্জি আর চারটা সেট আপনার বয়ফ্রেন্ড ফয়ফ্রেন্ড কি থিব যদি আপনি তাকে দিয়ে দিয়ে কাম টিকে চালিয়ে দিয়ে তাহলে গোটা কোণ হুঁতা টিকে গরিব পিলার উদ্ধার হয়ে পারন্তা। ମୁଁ ଗଞ୍ଜି ଚଢିକୁ ଇନାଗୁରେସନ ଆସିବନି ଆରେ ଶୁଣି, ଏମିତି କଣ ହେଇପାରିବ? ମୁଁ ତ ଭଲ ଲାଗିବି 8000 ଟଙ୍କା ଚାର୍ଜ, 8000 ଟଙ୍କା ମାନେ ମୁଁ କେତେଟା ଗଞ୍ଜି ଚଢି ଆଣିକି ବିକ୍ରି କରିବି? ପୁଣି କଲୁ ସିଏ ଯାହା କହୁଥାଉ ତୁ ପାଟି ପିଟି ହେବୁନି ହେଲା, ତୁ କିଛି କହିବୁନି, ସିଏ ଯାହା କହୁଛି ତାକୁ ଶୁଣିବାକୁ ଦେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ମ୍ୟାଡ଼ାମ୍ ଆପଣ ପରଦିନ ଆସୁଛନ୍ତି, ଆପଣ ଗାଡ଼ି ପଠେଇ ଦେବୁ ନା ଆପଣ ମୋ ବସ୍ କରିକି ପଳେଇ ଆସିବେ? ଦେଖେ ମୋ ମୁଣ୍ଡ ଗରମ କରନି, ଏଇନା ଶୁଣିବି ଏମିତି ଭାବ ତ କାନ ଫାଟିଯିବ। ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଖାଇ ପିଇକି ଆପଣ ଆସିବେ, ଖାଇ ପିଇକି ଆପଣ ଆପଣ ଆସିବେ, ନହେଲେ ଆପଣ ଏଠି ବରା ପିଆଜି ଆପଣ ଏଠି ଆରେଞ୍ଜମେଣ୍ଟ କରୁଛୁ ଆମେ। ମ୍ୟାଡ଼ାମ୍ ଗଞ୍ଜି ଚଢ଼ି ଆପଣଙ୍କୁ ଦେଖନ୍ତୁ, ଗଞ୍ଜି ଚଢ଼ି 4ଟା ସେଟ୍ ମିଳିବ, ଆପଣ କେତେ ଖୁସି ହେଇଯିବା କଥା। ଗଞ୍ଜି ଚଢ଼ି ପହିଲ ମାନେ ଗଞ୍ଜି ଚଢ଼ି ଆମର ମାନେ ବ୍ରାଣ୍ଡ ଗୋଟେ ଆମର। ନମ୍ବର ମୋତେ ବଣ୍ଟି ଦେଲା ସିଏ ଗୋଟେ ସାନ ଭାଇର ମାଣ୍ଡୁର ଭାଇ ହବ ସିଏ। ଶୁଣୁ ଧନ ଶୁଣୁ ଧନ ଶୁଣୁ ଧନ ଆଉ ସେ ସେଟା ସେ ଆମେ ସିଆଡ଼େ ଯିବାନି, ଆମେ କେତେ ଟଙ୍କା ନେବେ କୁହନ୍ତୁ ଆପଣ, ନା ଫାଇନାଲ ପଚାରୁଛି, ଆପଣ ସିରିୟସଲି ପଚାରୁଛି କେତେ ଟଙ୍କା ନେବେ ଆପଣ, କେତେ ଟଙ୍କା ନେବେ ଆପଣ ଆସିବେ? ଆପଣ ଖାଲି ଫିତାଟା ଖାଲି କାଟିବା ପାଇଁ ଆପଣ ଏତେ କ'ଣ କହୁଛନ୍ତି ଯେ ଫିତାଟା ଖାଲି କାଟିଦେଇ ଗଲେ ଆମର ଆଡ୍ରେସ୍ ବା ଆମର ରସୁଲଗଡ଼, ନାଇଁ ରସୁଲଗଡ଼ ନୁହଁ, ରସୁଲଗଡ଼ ଆଗକୁ ବାଣୀବିହାର, ଆଜ୍ଞା ବାଣୀ ବାଣୀବିହାର ବି ନୁହଁ, ଓହୋ ଓହୋ ଟିକେ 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 ଆଗକୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ବି ନୁହଁ ଆଗକୁ ଟିକେ ଜୟଦେବ ବିହାର, ଜୟଦେବ ବିହାର ଯେଉଁ ରାଇଟ୍ ସାଇଡ୍ ଯେଉଁ ଗଳିଟା ଯାଇଛି ସେ ଗଳିକୁ ସିଧା ଯିବେନି, ବାଁପଟେ ସାଇଡ୍ ଯିବେ, ଯେଉଁ ବିଜେପି କଲେଜ୍ ଅଛି ବିଜେପି କଲେଜ୍ ମେଫେୟାର ସାଇଡ୍ରେ ସେଇଠି। ଆପଣ ମ୍ୟାଡ଼ାମ୍ ପ୍ଲିଜ୍ ମ୍ୟାଡ଼ାମ୍ ଟିକେ ଦୟା ପରବଶ ହେଇକି ଆପଣ ଯଦି ଆସନ୍ତେ ତାହେଲେ ଆମ ପିତାକଟ ପ୍ରୋଗ୍ରାମ। ଓହୋ ପିଲାମାନେ କହିଲେ ଆରେ ସୋନୁ ଗୋଟେ ଡାକିଲେ ସେମାନେ ଦେଖିବେ ଟିକେ ଆରେ ସୋନୁ ଦେଖିବେ ମୋର ପିତାକଟା ହେଲେ ମୋର ବେପାରଟା। ଆପଣଙ୍କୁ ଶୁଣନ୍ତୁ, ମୁଁ ଆପଣଙ୍କର ଫ୍ୟାନ୍ ନୁହଁ, ମୁଁ ଆପଣଙ୍କର ଫ୍ୟାନ୍ ନୁହଁ, ମୁଁ ଦେଖନ୍ତୁ ଦେଖନ୍ତୁ ମୁଁ ଆପଣଙ୍କର ଫ୍ୟାନ୍ ନୁହଁ, କିନ୍ତୁ ମୁଁ ଜାଣିଛି ଆରେ ସୋନୁକୁ ଟିକେ ଶସ୍ତା ସୁଲଭ ବଜେଟ୍ ଦେଲେ ସେ ଆଣି କାଟି ଦେଇଯିବେ, ପିତାଟା କାଟି ଦେଇଯିବେ, ମୋ ବେପାରଟା ଭଲ ହବ। ଆରେ ଶସ୍ତା ମାନେ କ'ଣ, ଗଞ୍ଜି ଚଢ଼ି ମୁଁ ଦେଉଛି 4ଟା ଲଗା ସେଣ୍ଟ ଦେଉଛି, ଆପଣ କ'ଣ ସେଥିରେ ବି ରାଜି ନୁହଁ? ଆରେ କ'ଣ ଗୋଟେ ଏମିତି କହୁଛ, ଗୋଟେ କହିବୁ ନା ଗୋଟେ କିଛି ଏମିତି ରେଟ୍ ଲଗେଇବୁ ନା ଯେଉଁଟା ତମକୁ। ହଉ ମାଇକ୍ ନା ନାହିଁ, ତମେ ଯଦି ଟିକେ ଖୋଜି ଦିଅନ୍ତ ତାହେଲେ ତାହେଲେ ବହୁତ ଧର୍ମ ହୁଅନ୍ତା। ନାଇଁ କ'ଣ କହୁଛନ୍ତି ତାହେଲେ ଫାଇନାଲି ମୁଁ ପଠେଇଦେବି ମୋ ସାନ ଭାଇକୁ ଲୁନା ଦେଇକି, ତାହେଲେ ପଠେଇ ଦେଉଛି, ମୋ ବସ୍ତାରେ ଆସିପାରିବନି 5 ଟଙ୍କା ଖଣ୍ଡୁ ଛାଡ଼ ନା ମାନେ କ'ଣ। ସୋନି ମ୍ୟାଡ଼ାମ ହ୍ୟାଲୋ, ସୋନି ମ୍ୟାଡ଼ାମ ହ୍ୟାଲୋ, ମ୍ୟାଡ଼ାମ ସୋନି ମ୍ୟାଡ଼ାମ ସୋନି ମ୍ୟାଡ଼ାମ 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 ଶୁଣନ୍ତୁ, ହ୍ୟାଲୋ ମ୍ୟାଡ଼ାମ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ ହଉ 150 ଟଙ୍କା ଦେବି ମ୍ୟାଡ଼ାମ, 150 ଟଙ୍କା ଦେବି। ହ୍ୟାଲୋ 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 ହ୍ୟାଲୋ, ଆଉ ମୁଁ ଟଲି ବ୍ୟବସ୍ଥା କରିଦେଇଛି, ମୁଁ ଟଲି ବ୍ୟବସ୍ଥା କରିଦେଇଛି ଆସିବା ପାଇଁ ତମେ। ପ୍ଲିଜ୍ ମ୍ୟାଡ଼ାମ ପ୍ଲିଜ୍ ଟଲି ବ୍ୟବସ୍ଥା କରିଦେଇଛି, ଓ ଛାଡ଼ ତମର ନାଇଁ 160 ଟଙ୍କା ଦେବି, 160 ଟଙ୍କାରେ ଆସ। ଆରେ ଆପଣ ଗୋଟେ ଫୋନ୍ ରେସ୍ପନ୍ସ ନେଉନାହାନ୍ତି, କିଛି କହୁନାହାନ୍ତି।
ନାଇଁ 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 ମୁଁ ଗୋଟେ ଆପଣଙ୍କୁ ଡାକୁଛି ଗୋଟେ ଇନାଗୁରେସନ ପାଇଁ ଗୋଟେ ଭଦ୍ରାମରେ ଡାକିଲି ଆପଣଙ୍କୁ, ଆପଣ ଗୋଟେ ଫୋନ ନ ଉଠେଇ ଆପଣ ଗପୁଛନ୍ତି କାହା ସହିତ? ଗଞ୍ଜି ଚଳି ସେମିତି କହିପାରିବନି, ପିଲାମାନେ ପ୍ୟାଣ୍ଟ ସାର୍ଟ ଉପରେ ନ ପିନ୍ଧିଲେ ଚଳିବ, କିନ୍ତୁ ଗଞ୍ଜି ଚଳି ନ ପିନ୍ଧିଲେ ଚଳିବନି ହେଲା। ପେମେଣ୍ଟ ଠିକ ଅଛି ଠିକ ଅଛି, ମୁଁ ଏଇନା 55 ଟଙ୍କା ମୁଁ ଫୋନ ପେ କରୁଛି, ଆଉ ବାକି ପଇସା ମୁଁ ଆସିଲେ ଦେଇଦେବି। ପୁଣି ଟଲିବାଲା ଜାଣିବା ପାଇଁ ତାକୁ ତ ଭଡ଼ା ଦେବି ନା ନାହିଁ? ମୁଁ ଆଇନା ଏଇଟା ଫୋନ ପେ ନମ୍ବରଟି, ମୁଁ ଏଇନା 55 ଟଙ୍କା ଫୋନ ପେ କରୁଛି। ଏଇ ମୁଁ ପଠେଇ ସାରିଲି, ମୁଁ ଅନ୍ କଲିଣି ଫୋନ ପେ, ଅନ୍ କଲିଣି। 55 ଟଙ୍କା 55 ଟଙ୍କା ପଠେଇ ଦେଉଛି, 55 ଟଙ୍କା ପଠେଇ ଦେଉଛି। ଟଲିବାଲା ବାକି ହବ ଯେ ତମ ପାଖରେ 10-20 ଟଙ୍କା ଟଲିବାଲାକୁ ଦେଇଦେବ ହେଲା, ସେ ଚା ଫା ମପିକ ତ ଦେଇଦେବ ହେଲା। ଓହୋ, ଆର ଏସ୍ କୁଇନ୍ ସୋନି ଗୋଟେ 80,000 ଫଲୋର୍ସ ହେଲେ, ସେଟା ସତରେ ଫଲୋର୍ସ ନା ଫେକ୍ ଫଲୋର୍ସ? ମତେ ତ ଲାଗୁଛି ଫେକ୍ ଫଲୋର୍ସ ବୋଲିକି ନା, ଆଇଡି ଚେକ୍ କରୁଛି କଲି ବୋଲି ତ କହିଲ। ଶୁଣେ, 55 ଟଙ୍କା ମୁଁ ଫୋନ ପେ କରିଦେଇଛି, 55 ଟଙ୍କା ଆର ଏସ୍ ସୋନି ଫୋନ ପେ କରିଦେଇଛି, ଆଉ ସେ ଟଲିବାଲାକୁ 10 ଟଙ୍କା ଦେଇଦେବୁ। ସୋନି ହ୍ୟାଲୋ, ଆରେ ତମେ କଣ ଏଥିରେ ଫୋନ ପେ ବି ନେଇଦେବୁ ଏଇ ନମ୍ବରରେ? ଠିକ ଅଛି, ତମ ମାମୁଙ୍କୁ ତମ ମାମୁଁ ପାଖକୁ ଆସ, ମୁଁ ତଲେ ପଠଉଛି ତମ ଘରୁ ଜଲ୍ଦି ଆସିକି ବନ୍ଧ। ମୁଁ ଆଉ 2 ଦିନ ପରେ କରୁଥିଲି, ମୁଁ ଆଜି ଇନାଗୁରେସନଟା କରିଦେବି। ଆରେ ତମେ ପୋଲିସରେ ଦିଅ, କୋଉଠି ଦଉଛ ଦିଅ, କିନ୍ତୁ ପରଦିନ ଇନାଗୁରେସନ ଟଲିରେ ଆସିକି ପହଞ୍ଚିଯିବ, ତମେ ଯୋଉଠି ଦଉଛ ଦିଅ। ମୋର ନାଇଁ, ଦୋକାନ ତ ମୋର ରହିବ, ଯୋଉ ପୋଲିସ ବାଲା ଆସିବେ ମୁଁ ତାଙ୍କୁ ଗଞ୍ଜି ଦିରେ ଦେଇଦେବି, ସେ ସସନ ମାନେ ପଳେଇବେ। ଆରେ ସେ ସିଆଡ଼େ କହୁଥିଲେ, ସେ ମୋ ଘର ହଉଛି ଆମର କୁକୁର ଲୋକ ପଛରେ। ହ୍ୟାଲୋ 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 ଆରେ ସୋନି ମ୍ୟାଡମ, ଆରେ ଯିଏ ନମ୍ବର ଦେଇଛି ସେ ମୋ ପାଖରେ ବସିଛି, କହୁଛି ସୋନିକୁ ଡାକିଲେ ଗଞ୍ଜି ଚଢି ଇନାଗୁରେସନରେ ତମର ଚଢି ଗଞ୍ଜିଟା ବେପାର ଭଲ ଚାଲିବ। ଏ ସୋନି ହ୍ୟାଲୋ, ଆରେ ପ୍ରାଙ୍କ କଲ୍ କରିଥିଲି, ଆରେ ପ୍ରାଙ୍କ କଲ୍ କରିଥିଲି, କିଏ କହିଲ ଦେଖିଆ, କିଏ କହିଲ ଦେଖିଆ, ଏମିତି କଣ ହଉଛ? ମୁଁ ସାଥି ମାମୁଁ ଘର ଆଡ଼େ ପଳଉଛ? ଓହୋ, ତମେ ବହୁତ ବଡ ଗୁଣ୍ଡି, ତୁ ବହୁତ ବଡ଼ି ଗୁଣ୍ଡି ହେ ନା? ଆରେ ବିଲିଆନ କହୁଥିଲି, ବୟସ ବି ଜାଣିପାରୁନି, ବୟସ ବି ଜାଣିପାରୁନି। ସକାଳୁ ସକାଳୁ ମୁଁ ଭାବିଲି ଆରେ ସୋନିକୁ ଟିକେ କଲ୍ କରିକି ଟିକେ ମଜା ମସ୍ତି ଟିକେ କରିଦବା। ଏମିତି ଭାଷା କହୁଛ ଯେ ବୟଫ୍ରେଣ୍ଡ ହବ ତମର, ତା କାନ ପୁରା ପବିତ୍ର କରିଦେବ ରେ ତମେ। ସୋନି ରାଗିବନି ହେଲା, ଆରେ ହଁ ଜମା ବି ରାଗିବନି ହେଲା, କଣ ସବୁ ସେ ଟିକେ ମସ୍ତି କରିଦେଉଛି, ଜମା ରାଗିବନି ହେଲା। ଶୁଣ ଶୁଣ, ତମ ନମ୍ବର କଣ ନାହିଁ? ତମ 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 ଫ୍ୟାନ୍ସ ମାନଙ୍କୁ ଆଉ ମତେ ଦେଖୁଥିବା ଲୋକମାନଙ୍କୁ ତମେ ତମେ କଣ କହିବ? ଆଉ କଣ ଏବେ କରିବ ଟି? ଆରେ ସୋନି କହିଥିଲା ଏବେ କରିବ ଟି, ସବସ୍କ୍ରାଇବ କରିବ ଟି, ଆଉ
ତାକୁ ବି ଯାଇକିନା ଫଲୋ କର, ଇନଷ୍ଟାରେ ଯାଇକିନା ଫଲୋ କର, ସେ ବହୁତ ବଢିଆ ବଢିଆ ଭିଡିଓ କରୁଛି, ଯାଇ ଫଲୋ କର କୁଇନ୍, ତାକୁ ଫଲୋ କର, ନମ୍ବର ମୋତେ କର, ଆରେ ତାଙ୍କ ଦିନ କରନି ମୋତେ ହିଁ ଏକୁଟିଆ କର। ଆରେ ଇଏ ତମର ମାନେ ପବ୍ଲିକ ଶୁଣିବା ପାଇଁ ଚାହୁଁଛି, ତମର ସେ ଯୋଉ ଫାର୍ଷ୍ଟ ଲାଇନଟା, ସ୍ଟାର୍ଟିଂ ଲାଇନଟା, ଶୁଣୁଧନ ଲାଇନଟା ଟିକେ ହେଇଯାଉ। ଚାଲ ବଢିଆ ଅଛି। ଆଉ ପିଲାମାନେ ମାନେ କହୁଛନ୍ତି କି କେମିତି ଆମେ ଭାଇରାଲ ହବୁ, ଭିଡିଓ କରୁ ଭାଇ କେମିତି ଭାଇରାଲ ହବୁ, ଆଉ ତମେ ଟିକେ ଟିପ୍ସ ଟିକେ ଦିଅ। ଆମେ ତ ଦେଇଦେଇ ପିଲା ଚଲେଇଛନ୍ତି, ତମେ ଟିକେ ଟିପ୍ସ ଦିଅ, ତମ ଟିପ୍ସ ରେ ହୁଏତ ସେମାନେ ଭାଇରାଲ ହେଇଯିବେ। ମାନେ ଏଇଠୁ ତମେମାନେ ଜାଣ କି ଭାଇରାଲ ହବା ପାଇଁ ହେଲେ ତମକୁ ଧୋକା ଖାଇବା ପାଇଁ ପଡିବ, ପ୍ରେମ କରିବା ପାଇଁ ପଡିବ, ହେଲା। ଜମା ବି ସେମିତି ନାହିଁ, ଭିଡିଓ ଫିଡ଼ିଓ କର, ମେହନତ କର, ଭାଇରାଲ ହବ, ହେଲା। ତ ସୋନି ବାଏ ବାଏ। ତ ଦେଖିଲ କ'ଣ କେମିତି ସବୁ ହେଲା। ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି ତ ମୋ ଭାଇ ଭଉଣୀମାନେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖୁଛ ତ ଭିଡ଼ିଓ ତମମାନେ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କଲେ ସିନା ଭାଇ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣେ, ଟିକେ ମୋଟିଭେଟ୍ ହବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର। ଦେଖାହବ ତମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍।